साबरमती का ये किनारा आज धन्य हो गया है। आजादी के 75 वर्ष पूरे होने के उपलक्ष्य में 7,500 बहनों बेटियों ने एक साथ चरखे पर सूत काटकर नया इतिहास रच दिया है। ଖଦୀ ପାଲଟିପାରେ ବିକାଶ ଓ ଆତ୍ମନିର୍ଭର ଭାରତର ପ୍ରେରଣା। ଖଦୀକୁ ଦେଶର ସ୍ୱାଭିମାନର ପ୍ରତୀକ ବନାଇଥିଲେ ଗାନ୍ଧିଜୀ। ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତି ଯୋଗାଇଥିଲା ଖଦୀ। ଗୁଜରାଟର ଅହମ୍ମଦାବାଦର ଖଦୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଗୋଟିଏ ସ୍ଥାନରେ ଚରକ ଚଲାଇଲେ ଗୁଜରାଟର 7,500 ମହିଳା ଖଦୀ କାରିଗର। ସାବରମତୀରେ ଉଦ୍ଘାଟିତ ହେଲା ଦେଶର ସବୁଠୁ ବଡ଼ ପାଦତଲା ସେତୁ ଅଟଳ ବ୍ରିଜ। ଯେଉଁ ଖଦୀକୁ ମହାତ୍ମା ଗାନ୍ଧୀ ଦେଶର ସ୍ୱାଭିମାନର ପ୍ରତୀକ ଭାବେ ଗ୍ରହଣ କରିଥିଲେ, ସେହି ଖଦୀକୁ ସ୍ୱାଧୀନତା ପରେ ଅତି ହୀନ ଭାବରେ ଦେଖାଯାଇ ଅବହେଳା କରାଯାଇଥିଲା, ଯାହାଫଳରେ ଖଦୀ ଓ ଗ୍ରାମ୍ୟ ଉଦ୍ୟୋଗର ପତନ ଘଟିଥିଲା। ମାତ୍ର ସେହି ଖଦୀ ହିଁ ପାଲଟିଥିଲା ସ୍ୱାଧୀନତା ଆନ୍ଦୋଳନର ତାକତ, ଗୁଲାମୀର ଜଞ୍ଜିରକୁ ଭାଙ୍ଗିବାକୁ ଶକ୍ତି ଯୋଗାଇଥିଲା। ସେହି ଖଦୀ ଭାରତକୁ ବିକାଶ ଓ ଆତ୍ମନିର୍ଭର ବନାଇବାରେ ପ୍ରେରଣା ପାଲଟିପାରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। जैसे एक दिया, चाहे वो कितना ही छोटा क्यों न हो, वो अंधेरे को परास्त कर देता है, वैसे ही खादी जैसी हमारी परंपरागत शक्ति भारत को नई ऊंचाई पर ले जाने की प्रेरणा भी बन सकती है। ଦୁଇଦିନିଆ ଗୁଜରାଟ ଗସ୍ତ ଅବସରରେ ପ୍ରଥମ ଦିନରେ ଗୁଜରାଟ ଷ୍ଟେଟ୍ ଖଦୀ ଭିଲେଜ୍ ଇଣ୍ଡଷ୍ଟ୍ରି ବୋର୍ଡ ଏବଂ ସାବରମତୀ ନଦୀରେ ଅଟଳ ଫୁଟ୍ ଓଭରବ୍ରିଜ୍ର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଆୟୋଜିତ ଖଦୀ ଉତ୍ସବରେ ଭାଗ ନେଇ ନିଜ ହାତରେ ଚରଖରୁ ସୂତା କାଟିଥିଲେ। ସାବରମତୀ ରିଭର ଫ୍ରଣ୍ଟରେ ଆୟୋଜିତ ସଭାରେ ଖଦୀ କିପରି ଭାରତର ମର୍ଯ୍ୟାଦା ବଢ଼ାଇଛି ଏବଂ ସ୍ୱାଭିମାନର ପ୍ରତୀକ ପାଲଟିଛି ସେ ବାବଦରେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଖଦୀ କୋ ଲୋକଲ ସେ ଗ୍ଲୋବାଲ ହୋନେ ସେ ଅବ କୋଇ ଶକ୍ତି ରୋକ ନହିଁ ସକତି ହୈ। ସାଥିଓ ଆଜ ସାବରମତୀ କେ ତଟ ସେ ମୈଁ ଦେଶ ଭର କେ ଲୋଗୋଁ ସେ ଏକ ଅପିଲ ଭି କରନା ଚାହତା ହୁଁ। ଆନେ ୱାଲେ ତ୍ୟୋହାରୋଁ ମେଁ ଇସ ବାର ଖାଦୀ ଗ୍ରାମୋଦ୍ୟୋଗ ମେ ବନା ଉତ୍ପାଦ ହି ଉପହାର ମେ ଦେ। ଭାରତର ଖେଳନା ଉଦ୍ୟୋଗ ବିଦେଶରୁ ଆମଦାନୀ ହେଉଥିବା ଖେଳନା ଯୋଗୁଁ ପ୍ରତିଯୋଗିତାରେ ପଛରେ ରହିଥିଲା, ମାତ୍ର କେନ୍ଦ୍ର ସରକାରଙ୍କ ପ୍ରୟାସ ଯୋଗୁଁ ଏବେ ଏପରି ସ୍ଥିତି ବଦଳିଛି ସେ ବାବଦରେ ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ସରକାର କେ ପ୍ରୟାସ ସେ ଖିଲୌନା ଉଦ୍ୟୋଗ ସେ ଜୁଡେ ହମାରେ ଭାଇ ବହନୋ କେ ପରିଶ୍ରମ ସେ ଅବ ସ୍ଥିତି ବଦଲନେ ଲଗି ହେ। अब विदेश से मंगाए जाने वाले खिलौनों में भारी गिरावट आई है, वहीं भारतीय खिलौने ज्यादा से ज्यादा दुनिया के बाजारों में अपनी जगह बना रहे हैं। इसका बहुत बड़ा लाभ हमारे छोटे उद्योगों को हुआ है, कारीगरों को, श्रमिकों को, विश्वकर्मा समाज के लोगों को हुआ है। भारतर स्वाधीनता संग्राम रे खदीर महत्व को मने पकाइबा लक्ष्य रे ଏହି ଖଦୀ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଗୁଜରାଟର ବିଭିନ୍ନ ଜିଲ୍ଲାରୁ ଆସିଥିବା 7,500 ମହିଳା ଖଦୀ କାରିଗର ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ସହ ବସି ଚରଖରେ ସୂତା କାଟିଥିଲେ, ଯାହା ଏକ ଅବର୍ଣ୍ଣନୀୟ ପରିବେଶ ସୃଷ୍ଟି କରିଥିଲା। ସାବରମତୀ ନଦୀ ଉପରେ ନିର୍ମିତ ଦେଶର ସବୁଠୁ ବଡ଼ ପାଦତଲା ସେତୁ ଅଟଳ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଉଡ଼ୁଥିବା ଗୁଡ଼ି ଆକାର ଭଳି ଏହି ସେତୁର ଲମ୍ବ 300 ମିଟର ହୋଇଥିବା ବେଳେ ଚଉଡ଼ା ରହିଛି 14 ମିଟର। ସୁନ୍ଦର
ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ଏହି ବ୍ରିଜ୍ ପର୍ଯ୍ୟଟକକୁ ମଧ୍ୟ ଆକର୍ଷଣ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।